ନିର୍ମଳ ଜଳ ତ ହେଇଗଲା ସେଠି ଆଉ, ଏଇଟା ତ ନିର୍ମଳ ଜଳ ଆଉ, ଏଇଟା ତ ନିର୍ମଳ ଜଳ, ନିର୍ମଳ ଜଳରେ କଣ ମନ୍ଦିର, ମନ୍ଦିରଟା ଅଛି ପାଣି ଝରିକି ଆସୁଛି ଭାଇନା, ଭାଇନା ପାଣିଟା ସେ ପାହାଡ଼ରୁ ଝରିକି ଆସୁଛି କି, ହଁ ଏଇଠୁ କୁଆଡ଼େ ଯାଉଛି ପାଣିଟା, ସେପଟେ ଯାଉଛି ନାଇଁ କି, ହଁ ହଁ ଓ ସେପଟେ ନା ଓ ବନ୍ଧ ପଳେଇବ ନାଇଁ କି, ଏ ଝରଣା କେବେ ବନ୍ଧ ହେବାର ନାହିଁ, ତେଣୁକରି ନାଁ ହେଉଛି ନିର୍ମଳ ଝର। ମାଛ ହେଲେ ଅଛନ୍ତି ଲୋକ ପଇସା ପକେଇ ଯିବେ, ନିଅ ପକେଇ ଦିଅ, ନିଅ କେତେ ପକା, କ'ଣ ୱିଶ୍ କରିବା, ପ୍ରଭୁ ଆମ ସମସ୍ତଙ୍କର ମଙ୍ଗଳ କର, ଗୋଟେ ୱିଶ୍ କରିବା ଥରେ, ଘରକୁ ପଳାଇଲେ ପଳା ନିର୍ମଳ ଝର, ଏଇଟା ହେଉଛି ମେନ୍, ସମୟ ଠିଆ ଠିଆ ହଞ୍ଜିଅ ଓକେ, ଇଟ୍ ଇଜ୍ ନିର୍ମଳ ଝର ଖଲିକୋଟ। ନିର୍ମଳ ଝରରେ ଗୋଟେ ଫଟୋଟେ ନିଆଯାଉଛି ବର୍ତ୍ତମାନ, ଏଇଟା ଶିବ ମନ୍ଦିରଟା, ଚାଲ ସେଠୁ ଚାଲ, ହଁ ହଉ ଚପଲ ସେ ସେ ଭିତରୁ ନାହିଁ, ସେ ପଣ ଯିବ ଶିବଟା ଭିତରେ ଭିତରେ କିଏ ଠାକୁରାଣୀ ମନ୍ଦିର ନା ଶିବ ମନ୍ଦିର, ହେ ଶିବ ମନ୍ଦିର ନାହିଁ ତ, ଶିବ ମନ୍ଦିର ଏଇଟା
ପାଣିଟା ପିଇବା ପାଇଁ ନେଉଛନ୍ତି ପୁରା ପିଓର ଝରଣା ପାଣିଟା ନାଇଁ ଆମ ଗାଡ଼ି ହେଲେ ବୋତଲ ଅଛି ଆଣି ଭରିକରି ହଁ ଆପଣ ବର୍ଷା ନେଉଛନ୍ତି ସବୁବେଳେ ନେଇକି ପିଇବେ ବଢ଼ିଆ ତେଣୁ ନା ନିର୍ମଳ ଝର ଆଉ କାଇଁ ବାପା ପାଣି ଦେଇଥିଲ ପିଆ ଦେଇଦେଲ ପିଆ ସତର ଆକ୍ୱାଗାର୍ଡ ପାଣି ଆଜ୍ଞା ନେଇ ଯାଉ ମୁଁ ପାଟି ଲଗେଇନି ଏ ଝରଣ ହେଲେ ସିନ୍ଧିଆ ନା ଆଜ୍ଞା ନାଇଁ ସୁବିଧା ଅଛି ଟିକେ ଏସବୁ ଯାହା ପାଣି ଭାରି ସେଠି ଯାଉଛି ପୋଖରୀକି ସେଠୁ ବାହାରି ସେଠି ଯାଉଥିବ ପଦକୁ ସେଟା କ'ଣ ଇରିଗେସନ୍ ଫିରିଗେସନ୍ ହେଉଛି ସୁବିଧା ଇରିଗେସନ୍ରେ କ'ଣ ସୁବିଧା ହେଉଛି ପାଣି କାମ ଲାଗିବ ହେଇଠି ଭାଇନା ଦେଖ ଲୋକ ପିଇବାକୁ ନେଉଛନ୍ତି ପାଣି ଏଠୁ ସବୁବେଳେ ଗାଡ଼ିରେ ଦୁଇଟା ତିନିଟା ବୋତଲ ଅଛି ଆଣିବା ଭରି ପୁରା
ପତଳା ପୁରା ପିଓର ପାଣି ଝରଣା ପାଣି ଆଉ ପାହାଡ଼ ମନ୍ଦିରଟା ଆଉ ଇଏ ଅବସ୍ଥାରେ ନାହିଁ କେବେଠୁ ଉନ୍ନତି ହେଇଯାଇନି ସେ ଛାଡ଼ୁନଥିବ ପବ୍ଲିକକୁ ଆଉ।